ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଶ ହେଇସାରିଲି। ଫ୍ରେଶ ହେଇସାରିକି ଘରର ଆରମ୍ଭ ହେଲା ଯାବତୀୟ କାମ। ସେ ଭିତରେ ଗୁଗୁ ବି ଉଠି ଯାଇଥିଲା। ତ ଗୃହିଣୀ ମାନଙ୍କ ତ ଜୀବନ ଏମିତି ହିଁ କଟିଥାଏ। ମାନଙ୍କୁ କହିବି, ଘର କାମ ହଉ କିମ୍ବା ଲାଇଫର ଯେକୌଣସି କାମ ହଉ, ଇଜି ଆଉ ହାପି ରଖିବା ପାଇଁ ଟିକେ ଟ୍ରାଏ କରନ୍ତୁ ନା। ନିଜେ ଆମେ ଖୁସିରେ ରହିଲେ ଅନ୍ୟମାନଙ୍କୁ ଯାଇ ଆମେ ଖୁସି ଦେଇପାରିବା। ଦିନ କିଛି ଅଲଗା ଅଲଗା ନୁହେଁ, ପ୍ରତ୍ୟେକଟି ଗୃହିଣୀଙ୍କ ଜୀବନ ଏମିତି ହିଁ କଟିଥାଏ ସବୁଦିନ। ଗାଧେଇ ପାଧେଇ ସିଧା ରୋଷେଇ ଘରକୁ ଯାଇଥିଲି ଖରାବେଳ ଖାଇବା ପ୍ରସ୍ତୁତ କରିବା ପାଇଁ। ତାପରେ ଚାହା ବନେଇଥିଲି, ଚାହା ସହିତ ବିସ୍କୁଟ ଖାଇଥିଲି। ଆଜି ଇଚ୍ଛା ହେଇଥିଲା ଆଳୁ ପକୋଡ଼ି ଖାଇବା, ସେଥିଲାଗି ଘରେ ଆଳୁ ପକୋଡ଼ି ଛଣା ହେଇଥିଲା, ଗୁଗୁକୁ ନେଇ ଦେଇଥିଲି। ତାପରେ ମୁଁ ଖରାବେଳ ଖାଇବା ଖାଇସାରିକି ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ମୁଁ ଚାହା ବନେଇଥିଲି ସ୍ୱାମୀଙ୍କ ପାଇଁ, ମୋ ପାଇଁ। ଚାହା ପିଇ ସାରିକି ରୋଷେଇ ଘରକୁ ଯାଇଥିଲି ରାତି ଖାଇବା ପ୍ରସ୍ତୁତ କରିବା ପାଇଁ। ରାତି ଖାଇବାରେ ବନେଇଥିଲି ଆଜି ଆଳୁ ଚକୁଟା, ତା ସହିତ ଡାଲ ଫ୍ରାଏ, ଭାତ ବନେଇଥିଲି। ରାତି ପାଖାପାଖି 9ଟା ହେଲାଣି। ବାବା ଆଣିଥିଲେ ମାଛ, ତାଙ୍କ ପାଇଁ ମାଛ ଭାଜି ଦେଇଥିଲେ। ଯେହେତୁ ଆଜି ଗୁରୁବାର ଅଛି, ଆମେ ଖାଇବୁନୁ, ବାବା ଖାଇବେ। ମୁଁ ତ ଶ୍ରାବଣ ମାସ ଖାଏନି। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।